ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଟ୍ୟାରୋ ରିଡର ବିଦ୍ୟାଧର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ମୋର ପ୍ରିୟ କୁମ୍ଭ ରାଶିକ ବ୍ୟକ୍ତିଙ୍କ ବିଷୟରେ ଯେ କି ନୂତନ ବର୍ଷ 2026 ମସିହା ଜାନୁଆରୀ ମାସରେ ସମୟ କିପରି ଅତିବାହିତ ହେବ। ଜାନୁଆରୀ ମାସର ଚାରୋଟି ସପ୍ତାହରେ ଚାରୋଟି କାର୍ଡ଼ ଏବଂ ପରିଶେଷରେ ଭଗବାନଙ୍କର ଆଶୀର୍ବାଦ କାର୍ଡ଼ କ'ଣ ଆସିବ, ମୁଁ ସଂକ୍ଷେପରେ କହିବି ଏବଂ ସାରାଂଶ କଥାରେ କହିବି ଏବଂ କେଉଁ ତାରିଖରେ କ'ଣ ଘଟିବ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତେବେ ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଜାନୁଆରୀ ମାସ ପାଇଁ ନୂତନ ବର୍ଷର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ତରଫରୁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ନିଶ୍ଚିତ ଭାବରେ ଏଇ ନୂତନ ବର୍ଷ ଉପଲକ୍ଷେ ଆପଣଙ୍କର ଭବିଷ୍ୟ, ଭାଗ୍ୟ ଭବିଷ୍ୟ ଭଲରେ ଅତିବାହିତ ହେଉ, ଭଗବାନଙ୍କ ପାଖରେ ଏହା ମୋର ପୂର୍ଣ୍ଣ ପ୍ରାର୍ଥନା। ଆପଣମାନଙ୍କ ଜୀବନଶୈଳୀ ଉତ୍ତମ ପରିବେଶରେ ପରିଣତ ହେଉ। ଆପଣମାନେ ଯେଉଁ ସମସ୍ୟାରେ ଅଛନ୍ତି, ତନ୍ମଧ୍ୟରୁ ଉଦ୍ଧାର ହୁଅନ୍ତୁ ଆପଣମାନେ। ଏବଂ ଯେଉଁ କୁମ୍ଭରାଶି ବ୍ୟକ୍ତିମାନେ କିଛି ପ୍ରତିକାର କରିନାହାନ୍ତି, କାର୍ଯ୍ୟକ୍ରମରେ ନମ୍ବର ଦିଆଯାଉଛି, ଆମ ସହିତ ଯୋଗାଯୋଗ କରି ଆପଣମାନେ ପ୍ରତିକାର କରି ନିଜ ଭାଗ୍ୟର ପରିବର୍ତ୍ତନ କରନ୍ତୁ, ନିଜ ସମସ୍ୟାରୁ ମୁକ୍ତ ହୁଅନ୍ତୁ। ତେବେ କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ଅଳ୍ପ ସମୟ ଭିତରେ ମୁଁ ଆପଣଙ୍କୁ ନୂତନ ବର୍ଷର ଜାନୁଆରୀ ମାସରେ କିପରି କ'ଣ ସମୟ ଅତିବାହିତ ହେବ, ମୁଁ ସେ ବିଷୟରେ ଆପଣମାନଙ୍କୁ କହିବି ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ। ତେବେ ଆସନ୍ତୁ, ଆମେ ବର୍ତ୍ତମାନ 2026 ମସିହା ଜାନୁଆରୀ ମାସ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ କାର୍ଡ଼ କ'ଣ ଆସୁଛି, ତାହାକୁ ଆମେ ଦେଖିବା। ଏହି ପ୍ରଥମ କାର୍ଡ଼ କ'ଣ ଆସୁଛି, ତାହାକୁ ଦେଖିଲେ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ, ଏହି ଚାରୋଟି ସପ୍ତାହର କଥା କାର୍ଡ଼ ବାହାରିଲେ ପରିଶେଷରେ ମା ଟେର ମାତାଙ୍କ ଆଶୀର୍ବାଦ, କୃଷ୍ଣ କେଶବ ମାଧବଙ୍କ ଦୟାରୁ କ'ଣ କାର୍ଡ଼ ଆସିବ, ତାହାକୁ ମଧ୍ୟ ଆମେ ଦେଖିବା। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ 2026 ମସିହା ଜାନୁଆରୀ ମାସ ପ୍ରଥମ ସପ୍ତାହର କାର୍ଡ଼ କ'ଣ ଆସୁଛି? ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ଆମେ ଦେଖିବା ଯେ କି ଜାନୁଆରୀ ମାସର ପ୍ରଥମ ସପ୍ତାହର କାର୍ଡ଼ କ'ଣ ଆସୁଛି, କେମିତି ସମୟ ଅତିବାହିତ ହେଉଛି। ବହୁତ ସୁନ୍ଦର କାର୍ଡ଼ ଆସିଛି, କିନ୍ତୁ ଆପଣଙ୍କର ମନ ଟିକେ ଦୁଃଖ ରହୁଛି। ଆପଣଙ୍କ ଲାଇଫରେ କିଛି ସମସ୍ୟା ଆଗରୁ ଘଟି ଘଟିକି ଆସିଛି, କାହିଁକିନା ଶନି 7.5ର ପ୍ରଭାବ ଥିଲା। ବର୍ତ୍ତମାନ ମାତ୍ର ଶନିଙ୍କର ପ୍ରଭାବ ବହୁତ କମ୍ ମାତ୍ରାରେ ଅଛି, ସରି ଆସିଲାଣି। ତେବେ କିଛି ପୁରୁଣା ମାନେ ପରିସ୍ଥିତିକୁ ଦେଖି ଆପଣ ମନ ଦୁଃଖ କରିକି ରହିଛନ୍ତି। କିନ୍ତୁ ମୋର ପ୍ରିୟ କୁମ୍ଭ ରାଶି, ଆପଣଙ୍କ ପାଖକୁ ନୂଆ କିଛି ଅପରଚୁନିଟି ଭଗବାନ ପଠାଉଛନ୍ତି। ଭଗବାନ ଆପଣଙ୍କୁ ନୂଆ ମୌକା ବି ଦେବେ। ଆପଣଙ୍କ ଡାକ ଭଗବାନଙ୍କ ପାଖରେ ପହଞ୍ଚୁଛି। ସେଥିଲାଗି ଭଗବାନ ଆପଣଙ୍କୁ ନୂଆ ରାସ୍ତା ବି ମଧ୍ୟ ଆପଣଙ୍କୁ ଦେଖେଇବାର ସୁଯୋଗ ଦେଉଛନ୍ତି। ଯଦି ଆପଣଙ୍କ ଦ୍ୱାରା ଆପଣଙ୍କ ସହ କିଛି ଭୁଲ ହେଉଛି, ତାହେଲେ ତାକୁ ଧରିକି ଆଦୌ ବସନ୍ତୁ ନାହିଁ। ପୁରୁଣା କଥାକୁ ଧରିକି ବସିଲେ ବର୍ତ୍ତମାନ ଖରାପ ସମୟ ନିଶ୍ଚିତ ଭାବରେ ହୋଇଥାଏ। ତେଣୁ ଭଗବାନ ଆପଣଙ୍କୁ ନୂଆ ମୌକା ନିଶ୍ଚିତ ଭାବରେ ଏଇ ଜାନୁଆରୀ ମାସରେ କିଛି ଦେବେ। ତାର ସଦୁପଯୋଗ ଆପଣ କରିବେ। ମନ ଖରାପ ରଖନ୍ତୁ ନାହିଁ। ଆଗକୁ ବହୁତ ଭଲ ହେବ। ଭଗବାନ ଆପଣଙ୍କୁ ବହୁତ ଚାନ୍ସ ଦେବେ, ତାର ବ୍ୟବହାର କରନ୍ତୁ, ତାହେଲେ ଆଗକୁ ଆପଣଙ୍କର ଭଲ ନିଶ୍ଚିତ ଭାବରେ ହେଉଛି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନରେ ସାଧାରଣ ରହିବ। ବ୍ୟବସାୟୀମାନେ ମନସ୍ତାପ ନ କରି ବ୍ୟବସାୟରେ ମନ ଦିଅନ୍ତୁ। ଆଗକୁ ବହୁତ ବଢ଼ିଆ ଦିନ ଆସୁଛି। ଛାତ୍ରଛାତ୍ରୀମାନେ ଭଲ ପଢ଼ିବେ। ତେବେ ମୋର ପ୍ରିୟ ଯାହାକି ମୀନ କୁମ୍ଭ ରାଶିର ବ୍ୟକ୍ତିମାନେ, ଜାନୁଆରୀ ମାସର ପ୍ରଥମ ସପ୍ତାହର ଯେଉଁ କାର୍ଡ଼ ଆସିଲା, ମନ ଦୁଃଖ କିଛି କରନ୍ତୁ ନାହିଁ। ନିଶ୍ଚିତ ଆପଣଙ୍କୁ କିଛି ଆପଣଙ୍କ ହାତକୁ କିଛି ଆସିବ ଆଉ ଆପଣଙ୍କ ମନ ବାଞ୍ଛା କିଛି ପୂର୍ଣ୍ଣ ହେବାର ଯୋଗ ଦେଖାଦେଉଛି। ଭଲ କାର୍ଡ଼ ଅଛି। ତେବେ ଜାନୁଆରୀ ମାସର ଦ୍ୱିତୀୟ ସପ୍ତାହକୁ ଧ୍ୟାନ ଦେଲେ ଥ୍ରୀ ଅଫ୍ ସୋର୍ଡସ୍। ଆପଣଙ୍କ ସହ ଏହି ସମୟରେ କି ବିଶ୍ୱାସଘାତକ କରିପାରେ। ଆପଣ ଗଭୀର ଚିନ୍ତାରେ ରହିବାର ଯୋଗ ଦେଖାଦେବ। କାହା ସହ ଭୁଲ ବୁଝାମଣା ହେଇପାରେ। ନେଗେଟିଭ କାର୍ଡ଼ ନୁହଁ, କିନ୍ତୁ ଏ ହେଉଛି କିଛି ଶିକ୍ଷା ଆପଣଙ୍କୁ ଦେବା ପାଇଁ, ସଚେତନ କରିବା ପାଇଁ ଏ କାର୍ଡ଼ ଆପଣଙ୍କୁ ଆସିଛି। ଯଦି ବି କୌଣସି ଖରାପ ପରିସ୍ଥିତି ଆସୁଛି ଆପଣଙ୍କ ପାଖକୁ, ଆପଣ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଲଭ୍ ରିଲେସନରେ ପାର୍ଟନରଙ୍କ ସହିତ ଟିକେ ଭୁଲ ବୁଝାମଣା ହେଇପାରେ। ଯେହେତୁ ଇଏ ଥ୍ରୀ ଅଫ୍ ସୋର୍ଡସ୍ କାର୍ଡ଼, ଇଏ ବୃହସ୍ପତିଙ୍କର କାର୍ଡ଼ ଅଛି, ଆପଣ ଦୁଃଖିତ ରହିବେ। ଆପଣଙ୍କ ସାଥିରେ ବିଶ୍ୱାସଘାତକ ହେବାର, ଚିନ୍ତାଗ୍ରସ୍ତ ରହିବାର, ବୁଝାମଣା ଠିକ୍ ରହିନପାରେ। ଏମିତି କିଛି ଘଟଣା ଆପଣଙ୍କ ପାଇଁ ହୁଏତ ଆସିପାରେ। କିନ୍ତୁ ଏଇ ଦ୍ୱିତୀୟ ସପ୍ତାହରେ ଆପଣ ଟିକେ କେୟାରଫୁଲ୍ ରହିବେ, ଭାବି ଚିନ୍ତିକି କାର୍ଯ୍ୟ କରିବେ। ମୁଁ ପ୍ରତ୍ୟେକଟି ସପ୍ତାହ ବିଷୟରେ କହୁଛି। ମାସଟିର ଚାରୋଟି ସପ୍ତାହରେ ଚାରୋଟି ମାନେ କାର୍ଡ଼ କହିସାରିଲା ପରେ ସାରାଂଶ କଥା କହିବି ମଧ୍ୟ, ଆପଣ ନୋଟ୍ କରିବେ। ତେବେ ଯଦି ଆମେ ତୃତୀୟ ସପ୍ତାହକୁ ଧ୍ୟାନ ଦେବା, ମାସର ତୃତୀୟ ସପ୍ତାହକୁ ଯଦି ଆମେ ଧ୍ୟାନ ଦେବା, ଜାନୁଆରୀ ମାସର ସିକ୍ସ ଅଫ୍ ୱାନ୍ସ କାର୍ଡ଼, ଅର୍ଥାତ୍ ସବୁଆଡ଼ୁ ଆପଣଙ୍କୁ ସପୋର୍ଟ ମିଳୁଛି। ଏ ମାସରେ ଲୋକମାନେ ଆପଣଙ୍କୁ ଉତ୍ସାହିତ କରିବେ। ଏ ମାସରେ ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ଆଗକୁ ଆପଣଙ୍କ ଲାଇଫରେ କିଛି ଘଟିବାର ଯୋଗ ଦେଖାଦେଉଛି। ଆପଣ ଗର୍ବିତ ଅନୁଭବ କରିବେ। ପରିବାରର ମାନେ ହୁଅନ୍ତୁ କି ବନ୍ଧୁମାନେ ହୁଅନ୍ତୁ, ଆପଣଙ୍କୁ ନେଇକି ମଧ୍ୟ କିଛି ଖୁସି ଅନୁଭବ କରିବେ। ସବୁ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳୁଛି। କୌଣସି ଗ୍ରୁପ୍ ଯଦି କରିଛନ୍ତି, ଲୋକମାନେ ଆପଣଙ୍କ ଗ୍ରୁପରେ ମଧ୍ୟ ସାମିଲ ହେବେ। ଆପଣଙ୍କୁ ଚାକିରି କ୍ଷେତ୍ରରେ ପ୍ରମୋସନ ମିଳିବାର ଯୋଗ ରହିବ। ବହୁତ ପଜିଟିଭ ଅନୁଭବ କରିବେ। ସମସ୍ତେ ସପୋର୍ଟ କରିବେ, ଗାଇଡ଼ କରିବେ। ଯଦି ବି କୌଣସି କାମକୁ ଆପଣ ହାତକୁ ନେଉଛନ୍ତି, ସେଥିରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ଗର୍ବ କରନ୍ତୁ ନାହିଁ, ଅହଙ୍କାର କରନ୍ତୁ ନାହିଁ। ତେଣୁ ଆପଣଙ୍କ ପାଇଁ ଦିନ ବହୁତ। ବହୁତ ବଢ଼ିଆ ଅଛି। ବ୍ୟବସାୟକୁ ବଢ଼େଇବାକୁ ଚାହୁଁଥିଲେ, ବର୍ତ୍ତମାନ ଏଇ ଯେଉଁ ମାସର କଥା ମୁଁ କହୁଛି, ଜାନୁଆରୀ ମାସରେ ବହୁତ ଭଲ ସମୟ ବଢ଼େଇବାକୁ। ଫାଇନାନ୍ସିଆଲ ବହୁତ ମଧ୍ୟ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟକୁ ଦେଖିଲେ, ସ୍ୱାସ୍ଥ୍ୟ କୌଣସି ରୋଗକୁ ବହୁତ ଦିନ ଧରି ଥିଲା, ତାହେଲେ ସେଥିରୁ ମଧ୍ୟ ଶୀଘ୍ର ଭଲ ହୋଇଯିବ। ସୂର୍ଯ୍ୟ କିରଣରେ ସକାଳୁ ସକାଳୁ ଟିକେ ଚଲାବୁଲା କରିବା ଆବଶ୍ୟକ ଅଛି। ଭିଟାମିନ୍ ଡି ର ଅଭାବ ରହିପାରେ ଆପଣଙ୍କ ଶରୀର ଉପରେ। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଲଭ୍ ରିଲେସନ୍ କଥା କହିଲେ, ଯଦି ବି କଳି ଝଗଡ଼ା ଥିଲା, ବହୁତ ଜଲ୍ଦି ତା ସମାଧାନ ହେଇଯିବ। ପରସ୍ପର ସପୋର୍ଟ କରିବେ। ବହୁତ ଭଲ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ରହୁଛି ଆପଣଙ୍କର ତୃତୀୟ ସପ୍ତାହ, ମୋର ପ୍ରିୟ ଯାହାକି କୁମ୍ଭ ରାଶିର ବ୍ୟକ୍ତିମାନେ। ତେବେ ଚତୁର୍ଥ ସପ୍ତାହକୁ ଦେଖିଲେ, ଇଏ ବି ମଧ୍ୟ ସୁନ୍ଦର କାର୍ଡ଼ ଆସିଛି। ଏଇଟା ପେଣ୍ଟାକ୍ଲସ୍, ଶନିଙ୍କର କାର୍ଡ଼ ଅଛି, ଯେ କି ଆପଣଙ୍କର ଇଏ ହେଉଛି ନିଜ କାର୍ଡ଼। ପଜିଟିଭ କାର୍ଡ଼ ଅଛି। ଆପଣ ଯାହା ବି କାର୍ଯ୍ୟ କରିବେ, ଏକାଗ୍ରତା ଆଉ ନିଷ୍ଠାର ସହିତ କରି ସଫଳତା ଆପଣ ନିଶ୍ଚିତ ହାତକୁ ଆଣିପାରିବେ। ଇଏ କାର୍ଡ଼ର ଅର୍ଥ କ୍ୟାରିୟର କ୍ଷେତ୍ରରେ ନୂଆ ଚାକିରି କରିବାର ସଫଳତା ମିଳିପାରେ, କିମ୍ବା ନୂଆ ବ୍ୟବସାୟ କରିବାର, କିମ୍ବା ନୂଆ ସମ୍ପର୍କ ଆରମ୍ଭ କରିବାର ଶୁଭ ସମୟ ବହୁତ ଅଛି। ଶନି ଆପଣଙ୍କୁ କୃପା କରୁଛନ୍ତି ଏ ମାସରେ। ତେଣୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ୟା ଥିଲେ ମଧ୍ୟ ଦୂରୀଭୂତ ହେବ, ସ୍ୱାସ୍ଥ୍ୟ ଭଲ ରହିବ। ଏ କାର୍ଡ଼ ସୂଚନା ଦେଉଛି, ଆଗକୁ ନିଶ୍ଚିତ କିଛି ଭଲ ସଫଳତା ଆପଣଙ୍କୁ ପ୍ରାପ୍ତି ହେଉଛି, ମୋର ପ୍ରିୟ ଯାହାକି କୁମ୍ଭ ରାଶିର ବ୍ୟକ୍ତିମାନେ। ଶନିଙ୍କର ଏଇ କାର୍ଡ଼ ପଜିଟିଭ କାର୍ଡ଼ ଅଛି। ଏ ମାସରେ ଯଦି ଲକ୍ଷ୍ୟ ନିର୍ଦ୍ଧାରିତ କିଛି କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଅକ୍ଳାନ୍ତ ପରିଶ୍ରମ କରନ୍ତୁ। ଆପଣଙ୍କୁ ଆଗକୁ ନିଶ୍ଚିତ ସଫଳତା ମିଳୁଛି। ଯେଉଁ ଲକ୍ଷ୍ୟରେ ଅଛନ୍ତି, ତା ଆଗକୁ ସଫଳତା ଦେବ। ଏ ମାସରେ ଲଭ୍ ରିଲେସନ ଉତ୍ତମ ରହିବ। ଅର୍ଥ, କ୍ୟାରିୟର କ୍ଷେତ୍ରରେ କୌଣସି କାମ ଯଦି ଚାକିରି ବା ମିଳିବାର ଯୋଗାଯୋଗ କରିଛନ୍ତି, ତାହା ପୂର୍ଣ୍ଣ ସଫଳତା ମିଳିବ। ଈଶ୍ୱର ସାଥ ଦେଉଛନ୍ତି ଆପଣଙ୍କୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଭଲ ରହିବ। ଏ ମାସରେ ଶରୀର ଠିକ୍ ଠାକ୍ ରହିବ। ଯଦି ଆପଣ ବିଦ୍ୟାର୍ଥୀ, ତାହେଲେ ଏକାଗ୍ରତା ସହିତ ପାଠ ପଢ଼ନ୍ତୁ, ପୂର୍ଣ୍ଣ ସଫଳତା ମିଳିବ। ଏ ମାସରେ ଆପଣ ଯାହା ଇଚ୍ଛା କରିବେ, ଆପଣଙ୍କୁ ମିଳିବ। ଶନିଦେବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ରହୁଛି, ମୋର ପ୍ରିୟ ଯାହାକି କୁମ୍ଭ ରାଶିର ବ୍ୟକ୍ତିମାନେ। ଆପଣଙ୍କ ପାଇଁ ଶେଷ ମାସର ଶେଷ କାର୍ଡ଼ଟି ମଧ୍ୟ ଭଲ ଅଛି। କିନ୍ତୁ ଆମେ ପରିଶେଷରେ ଭଗବାନଙ୍କର କୃପା ଆଶୀର୍ବାଦର କାର୍ଡ଼ କ'ଣ ଆସୁଛି, ତାକୁ ଦେଖି ସାରିଲା ପରେ ସାରାଂଶ କଥା କହିବା। କାହିଁକିନା ପ୍ରତି କାର୍ଡ଼ରୁ ମୁଁ ଅଂଶେ ଅଂଶେ କହିଲା ବେଳକୁ ଆପଣଙ୍କୁ ବୁଝିବା ଯଦି ବ୍ୟତିକ୍ରମ ହେଉଥାଏ, ମୁଁ ସବୁକୁ ମିଶେଇକି ମଧ୍ୟ ମୁଁ କହିବି। ଆପଣ ଅପେକ୍ଷା କରନ୍ତୁ। ଇଏ ହେଉଛି କିଙ୍ଗ ଅଫ୍ ୱାନ୍ସ କାର୍ଡ଼ ଆସିଛି। ମୋର ପ୍ରିୟ କୁମ୍ଭ ରାଶି, ଆପଣ ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କରିବେ। ଆପଣ ଭଲ ଭାବରେ ଜଣାଅଛି କେତେବେଳେ କ'ଣ କରିବେ, କ'ଣ ନାହିଁ। ଲୋକମାନଙ୍କ ଠାରୁ କାର୍ଯ୍ୟ ହାସଲ କରିବା ଆପଣଙ୍କୁ ଭଲ ଭାବରେ ଜ୍ଞାତ ଅଛି। ଆଉ ବହୁତ ଏନର୍ଜି ଆପଣ ରହିବେ। ବହୁତ ମୌଜ ମଜଲିସ କରିବାର ଏ ମାସରେ ଯୋଗ ଦେଖାଦେବ। ମୌଜରେ ବି ପୁରା ମାହିର ଅଟନ୍ତି ଆପଣ। ବୁଲାବୁଲି କୁଆଡ଼େ କରିବାକୁ ଯାଇପାରନ୍ତି। ମିଡ଼ିଆ ଫିଲ୍ଡରେ କାମ କରୁଥିଲେ ତା ଆପଣଙ୍କୁ ସଫଳତା ମିଳିବ, ଆଗକୁ ବଢ଼ିପାରିବେ। ଇଏ ବହୁତ ପଜିଟିଭ କାର୍ଡ଼ ଅଛି। ତେଣୁ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନରେ ଆଗକୁ ବଢ଼ିବାର ସୁଯୋଗ ମିଳିବ। ବ୍ୟବସାୟୀମାନେ ବାକି ଟଙ୍କା ଆଦାୟ କରିପାରିବେ ମଧ୍ୟ। ଛାତ୍ରଛାତ୍ରୀମାନେ ବୁଦ୍ଧି ବିବେକ ଦ୍ୱାରା କାର୍ଯ୍ୟକ୍ରମ କରିପାରିବେ। ଯେହେତୁ ଏ କିଙ୍ଗ ଅଫ୍ ୱାନ୍ସ କାର୍ଡ଼ ଆସିଛି, ଇଏ ହେଉଛି ବୁଧଙ୍କର କାର୍ଡ଼ ଯେହେତୁ ଆସିଛି, ଆପଣ ବହୁତ ଉତ୍ସାହିତ ରହିବେ। ଏ ମାସର ଭଗବାନଙ୍କର ଯାହା ପୂର୍ଣ୍ଣ ଆଶୀର୍ବାଦ କାର୍ଡ଼ ଆସିଛି, ବହୁତ ଉତ୍ସାହିତ ରହିବେ। ଚାକିରି ମାନେ ଯାହା ଚାହିଁବେ ତାହା କରିପାରିବେ। ବହୁତ ମ୍ୟାଚୁର ରହିବେ। ଆତ୍ମବିଶ୍ୱାସ ବହୁତ ଆପଣଙ୍କର ବଢ଼ିବ। ଆଉ ମନି, କ୍ୟାରିୟର କ୍ଷେତ୍ରରେ ନୂଆ ବ୍ୟବସାୟ କରିବାକୁ କିଛି ମୁଣ୍ଡରେ ଆଇଡ଼ିଆ ଆସିବ। ଭଲ ଭଲ ରହିବ। ଆଗକୁ ଭଲ ଫଳ ମଧ୍ୟ ମିଳିବ। କାର୍ଯ୍ୟ କ୍ଷେତ୍ରରେ, ବ୍ୟବସାୟରେ କୌଣସି ମ୍ୟାଚୁର ଲୋକଙ୍କ ଠାରୁ ସହାୟତା ଆପଣଙ୍କର ଅଛି, ଉପଦେଶ ନିଅନ୍ତୁ, ଭଲ ରହିବ। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରିପାରନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ବହୁତ ଭଲ ରହିବ, ମୋର ପ୍ରିୟ ଯାହାକି କୁମ୍ଭ ରାଶିର ବ୍ୟକ୍ତିମାନେ। ଏଇ କୁମ୍ଭ ରାଶିର ବ୍ୟକ୍ତିମାନେ, ମୁଁ ଆପଣଙ୍କୁ ଯାହା କହିଲି ଏଇ ଯେଉଁ କାର୍ଡ଼ମାନଙ୍କ ବିଷୟରେ, ଆପଣ ତ ଜାଣିଲେ। କିନ୍ତୁ ମୁଁ ସବୁ କାର୍ଡ଼ରୁ ସାରାଂଶ କଥାରେ କହୁଛି, ଆପଣ ନୋଟ୍ କରନ୍ତୁ। ତାପରେ କେଉଁ ତାରିଖରେ କ'ଣ ଘଟିବ, ମୁଁ ମଧ୍ୟ ଆପଣଙ୍କୁ ସୂଚାଇ ଦେବି। ନୋଟ୍ କରନ୍ତୁ ଯେ ଆପଣଙ୍କର କୁମ୍ଭ ରାଶି ଏ ମାସରେ ଖୁବ୍ ଭଲରେ ସମୟ ଅତିବାହିତ ହେବ। ନୂଆ ବର୍ଷ ଆପଣମାନଙ୍କ ପାଇଁ ଶୁଭ କାମନା କରିକି ଆସିଛି। ତେଣୁ ବିଭିନ୍ନ ଦିଗରୁ ଅର୍ଥ ଲାଭର ସୂଚନା ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ନୂଆ ବର୍ଷ ଆପଣମାନଙ୍କ ପାଇଁ ଶୁଭ କାମନା ନେଇକି ଆସିଛି। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ସଫଳତାର ଯୋଗ ରହିବ। ନୂଆ ବର୍ଷ ଆପଣମାନଙ୍କ ପାଇଁ ଶୁଭ କାମନା ନେଇକି ଆସିଛି। ପାରିବାରିକ ଜୀବନ ଆମୋଦ ପ୍ରମୋଦ ଘଟିବ ନିଶ୍ଚିତ ଭାବରେ। ଜାନୁଆରୀ ମାସରେ ନୂଆବର୍ଷର ପ୍ରଥମ ମାସ ଆପଣମାନଙ୍କ ପାଇଁ ଶୁଭ ଯୋଗରେ ଆସିଛି। ଚାକିରିରେ ପଦୋନ୍ନତି, ଉତ୍ତମ ସ୍ଥାନରେ ମାନେ ଅବସ୍ଥାପିତ ହେବା ବା ନିଯୁକ୍ତି ପାଇବା, ଏସବୁ କ୍ଷେତ୍ରରେ ଆପଣଙ୍କ ପାଇଁ ପୂର୍ଣ୍ଣ ସଫଳତା ରହିବ। ନୂଆବର୍ଷ ଆପଣମାନଙ୍କ ପାଇଁ ଶୁଭ ସ୍ଥିତିରେ ଆସିଛି। ତେଣୁ ବ୍ୟବସାୟରେ ଉତ୍ତମ ଲାଭ ମିଳିବ। ଆଉ ଛାତ୍ରଛାତ୍ରୀମାନଙ୍କୁ ପଢ଼ାପଢ଼ିରେ ସୁଫଳ ଅବଶ୍ୟ ମିଳିବ। ନୂଆବର୍ଷ ଆପଣମାନଙ୍କ ପାଇଁ ଶୁଭ ସ୍ଥିତିରେ ଆସିଛି। ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଜାନୁଆରୀ ମାସ ଆପଣଙ୍କ ପାଇଁ ମଙ୍ଗଳମୟ ଭାବରେ ଅବସ୍ଥିତ ହେଉଛି। ତେବେ ମୋର ପ୍ରିୟ କୁମ୍ଭ ରାଶି, ମୁଁ ଆପଣମାନଙ୍କୁ ନୋଟ୍ କରନ୍ତୁ ଆଉ ଗୋଟିଏ କଥା। ଜାନୁଆରୀ ମାସଠାରୁ, ଜାନୁଆରୀ 1 ତାରିଖ ଠାରୁ ପୁରା ଶେଷ ତାରିଖ ପର୍ଯ୍ୟନ୍ତ ବା 31 ତାରିଖ ପର୍ଯ୍ୟନ୍ତ କ'ଣ ସମସ୍ୟା ରହିବ, ମୁଁ ପ୍ରତ୍ୟେକ ଦିନର କଥା କହୁଛି, ଆପଣ ତାକୁ ବି ନୋଟ୍ କରନ୍ତୁ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ଆପଣଙ୍କର ହିତ ନିମନ୍ତେ ପ୍ରତି କ୍ଷେତ୍ରରେ ଟିକା ଟିକା କରିକି ବୁଝାଇକି ମୁଁ ଆପଣମାନଙ୍କୁ କହୁଛି, ଧ୍ୟାନ ଦିଅନ୍ତୁ। 1 ତାରିଖ, 2 ତାରିଖ ଆପଣଙ୍କର ନୂଆବର୍ଷ ସଂଘର୍ଷମୟ ହେବ। 3ରୁ ଲମ୍ବା ସମୟ 8 ତାରିଖ ପର୍ଯ୍ୟନ୍ତ ମନ ଉଲ୍ଲାସ ରହିବ, ଅର୍ଥ ପ୍ରାପ୍ତି ରହିବ ଆଉ ସଦ୍ ବ୍ୟୟୀ ରହିବେ। ଆଉ 9ରୁ 10 ସାମାନ୍ୟ ଶରୀର ଟିକେ ପୀଡ଼ା ଦେଖାଦେବ। 11ରୁ 13 ପୁଣି ଟିକେ ସମୟ ବିଳମ୍ବ ଯୋଗ ସାମାନ୍ୟ ଦେଖାଦେବ। 14, 15 ଆତ୍ମତୃପ୍ତି ଲାଭ, କାର୍ଯ୍ୟରେ ସଫଳତା। 16, 18 ମନ ପୁଣି ସେଇ ଦେହ ଉପରେ ଟିକେ ପ୍ରଭାବ ପଡ଼ିବ। ଆଉ 19, 20 ବିରକ୍ତି ଭାବ କାହା ଉପରେ ହେଇପାରନ୍ତି। କିନ୍ତୁ 21ରୁ 27 ପୁରା ଲମ୍ବା ସମୟ ପର୍ଯ୍ୟନ୍ତ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ଆଉ ମନସ୍ଥ ସୁଖ ପ୍ରାପ୍ତି, ଗୃହରେ ଶାନ୍ତି, ଏସବୁ ପ୍ରାପ୍ତି ଅବଶ୍ୟ ଆପଣଙ୍କୁ ମିଳିବ। ଆଉ 28, 29 ଶୁଭାଶୁଭ ନିଶ୍ଚିତ ରହିବ। 30, 31 ଉତ୍ତମ ଆୟ, ପାରିବାରିକ ସୁଖ ନିଶ୍ଚିତ ଭାବରେ ଆପଣମାନେ ପାଇବେ। ନୋଟ୍ କରିକି ରଖିଥାନ୍ତୁ। ଏବେ ମୋର ପ୍ରିୟ ଯାହାକି କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଯାହାକି ମାନେ ଶନିଦେବ। ଶନି ହେଉଛନ୍ତି କର୍ମର ପ୍ରତୀକ, ନ୍ୟାୟର ପ୍ରତୀକ। ଶନି କର୍ମର ଫଳଦାତା ମଧ୍ୟ। ତେଣୁ ଏଇ କୁମ୍ଭ ରାଶି 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର, 25/11 ପୂର୍ବ ଭାଦ୍ର ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ଯେଉଁ ବିଭକ୍ତ ହୋଇଥିବା ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ମୁଁ ଯଦି କହିବି, ଆପଣମାନେ ନିଜ ରାଶିର ଅଧିପତି ଗ୍ରହ ଶନି ଦେବତାଙ୍କୁ ସବୁବେଳେ ଷ୍ଟ୍ରଙ୍ଗ ରଖୁଛନ୍ତି ଯଦି, ନିଶ୍ଚିତ ପ୍ରତି କ୍ଷେତ୍ରରେ ବିଜୟ ହାସଲ କରିବାର ଆପଣଙ୍କୁ ପୂର୍ଣ୍ଣ ସୁଯୋଗ ପ୍ରାପ୍ତି ହେବ। ଯଦି ଶନିଦେବଙ୍କୁ ଆପଣ ଡାଉନ୍ ଅବସ୍ଥାରେ ରଖୁଛନ୍ତି, ଭାଗ୍ୟ ମଧ୍ୟ ଶୋଇପଡ଼ିବ, ଉଠିବା ବହୁ କଷ୍ଟ ହେଇଯାଇପାରେ। ସମସ୍ୟା ଭିତରେ ମତି ବିଭ୍ରାନ୍ତରେ ସବୁକିଛି ଛାରଖାର ହେଇପାରେ। ତେଣୁ ଶନିଦେବଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ଆପଣଙ୍କ ଜୀବନ କାଳ ଭିତରେ ଜନ୍ମଠାରୁ ପୁରା ଶେଷ ପର୍ଯ୍ୟନ୍ତ ଆପଣ ସବୁବେଳେ ମନେ ରଖନ୍ତୁ, ଶନିଙ୍କ ନିମିତ୍ତ ଆପଣ ଏକ ସପ୍ତମୁଖୀ ଅସଲି ରୁଦ୍ରାକ୍ଷରଟିଏ ଧାରଣ କରିନିଅନ୍ତୁ। ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଭାଗ୍ୟର ନିଶ୍ଚିତ ଭାବରେ ଉଜ୍ଜଳ ହେବା ସହିତ ପରିବର୍ତ୍ତନ ଅଟୋମେଟିକ୍ ହେଇଯିବ। ସମସ୍ତ ସୁଖ ରୁଦ୍ରାକ୍ଷ ଧାରଣ କଲେ, ଏହି ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କଲେ ସମସ୍ତ ସୁଖ ପ୍ରାପ୍ତି ହୋଇଥାଏ। ଏହି ରୁଦ୍ରାକ୍ଷର ମନୁଷ୍ୟର ଖରାପ ଗୁଣ ଗୁଡ଼ିକୁ ସବୁ ନଷ୍ଟ କରି ସୁଗୁଣ ପରିବେଶିତ କରିଥାଏ, କୁକର୍ମରୁ ଉଦ୍ଧାର କରିଦେଇଥାଏ। ସପ୍ତମୁଖୀ ରୁଦ୍ରାକ୍ଷର ଯେଉଁମାନେ ଧାରଣ କରନ୍ତି, ସୂର୍ଯ୍ୟ ଭଗବାନ, ସପ୍ତ ଋଷିମାନଙ୍କର ଆଶୀର୍ବାଦ ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହୋଇଥାଏ। ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କଲେ ମହାଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇଥାଏ। ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ କଲେ ମନୁଷ୍ୟ ଧନ ସମ୍ପଦର ସୁଖ ଲାଭ ନିଶ୍ଚିତ ଭାବରେ କରିଥାନ୍ତି। ତେଣୁ ସପ୍ତମୁଖୀ ରୁଦ୍ରାକ୍ଷରକୁ ସପ୍ତ ମାତୃକା ବ୍ରାହ୍ମଣୀ, ମାହେଶ୍ୱରୀ, ବୈଷ୍ଣବୀ, ବାରାହୀ, ରୁଦ୍ରାଣୀ, ଚାମୁଣ୍ଡାଙ୍କ ଭାବରେ ବିଚାର କରାଯାଇଛି। ତେଣୁ ଆପଣମାନେ ଏହି ସପ୍ତମୁଖୀ ରୁଦ୍ରାକ୍ଷ ଧାରଣ କରି ନିଜର ବୃତ୍ତି, ବ୍ୟବସାୟ, ସୁଖ ନିମିତ୍ତ, ଉନ୍ନତି ଲାଭ କରିବା ନିମିତ୍ତ, ସବୁବେଳ ପାଇଁ ଶନି ସନ୍ତୁଷ୍ଟ ରହିବା ପାଇଁ ଏହାକୁ ଆପଣ ଧାରଣ କରିପାରିବେ। ଯଦି ବି କୌଣସି ବ୍ୟକ୍ତି ଏହାକୁ ଧାରଣ ନ କରିପାରିବେ, ତାହେଲେ ଏହି ସପ୍ତମୁଖୀ ରୁଦ୍ରାକ୍ଷ ତ ସବୁ ସହଜ ସୂକ୍ଷ୍ମ ଭାବର ସବୁଠୁ ମାନେ ସହଜ ଉପାୟ। ଆଉ ଏହି ସପ୍ତମୁଖୀ ରୁଦ୍ରାକ୍ଷର ଯେଉଁମାନେ ଧାରଣ କରି ନ ପାରୁଛନ୍ତି, ସେମାନେ ମଧ୍ୟ ନୀଳମଣି, ନୀଲମ ବ୍ୟବହାର କରିପାରିବେ, ଯେଉଁଟାକି ଷ୍ଟୋନ୍ ଭାବରେ ମୁଦ୍ରିକା ନିର୍ମାଣ କରି ଆପଣମାନେ ନିଶ୍ଚିତ ଭାବରେ ବ୍ୟବହାର କରିପାରିବେ। ଆଉ ଯେଉଁମାନେ ଅଧିକତରୁ ଅଧିକ ସମସ୍ୟା ଭିତରେ ଗତି କରିଛନ୍ତି, ମୁଁ ସେମାନଙ୍କ ପାଇଁ କିଛି ଶନିଙ୍କର ପ୍ରତିକାର କହୁଛି, ତାହାକୁ ମଧ୍ୟ ପାଳନ ଆପଣମାନେ କରିପାରିବେ। କାହିଁକି ନା ଶନିଙ୍କର ବର୍ତ୍ତମାନ ଆଉ 6-7 ମାସ କି 8 ମାସ ଆପଣଙ୍କ ଉପରେ ପୂର୍ଣ୍ଣ ପ୍ରଭାବ ରହିଛି ଦୃଷ୍ଟି। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ପୂର୍ଣ୍ଣ ଫଳ ଦେବେ କି କର୍ମର କ'ଣ ଫଳ ଦେବେ, ତାହା ସେଇ ହିଁ ଜାଣିଛନ୍ତି। ତେଣୁ ଆପଣଙ୍କର କର୍ମ ନେଇକି ଫଳ ଆପଣଙ୍କୁ ନିଶ୍ଚିତ ପ୍ରାପ୍ତି ହେବ। ତେଣୁ ଆପଣ ସବୁବେଳେ ସତ୍କର୍ମରେ ରହିବା ଆବଶ୍ୟକ ଅଛି, ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ। ତେବେ ମନେ ରଖନ୍ତୁ, ମୁଁ ଶନିଙ୍କ ପାଇଁ ଆଉ ଏକ ପ୍ରତିକାର ମଧ୍ୟ କହୁଛି। ଆଉ ଶନିଙ୍କ ପାଇଁ ଯଦି ଶନି ସପ୍ତାହରେ ବହୁତ ଦୁଃଖ ଆପଣ ପ୍ରକୃତ ପାଇଛନ୍ତି, ତେବେ ସାତ ଗୋଟି ବିରିଜାଇ, ସାତ ଗୋଟି ଗୋଲ କଳା ମରିଚ ଆଉ ପଥର କୋଇଲା ଖଣ୍ଡିଏ ଛୋଟ ଖଣ୍ଡେ, ଏହାକୁ ସମସ୍ତଙ୍କୁ ଏକ ସମସ୍ତ ଦ୍ରବ୍ୟକୁ ଏକ ନୀଳ ରଙ୍ଗର କପଡ଼ାରେ ପୁଟୁଳି ବାନ୍ଧି ଦିଅନ୍ତୁ। ତା ଉପରେ ନିଜେ କିମ୍ବା ଶନି ପୀଡ଼ିତ ବ୍ୟକ୍ତିଙ୍କ ଉପରେ ସାତ ଥର ବୁଲେଇ ଆଣନ୍ତୁ। କୌଣସି ବହି ଯାଉଥିବା ଜଳରେ ଏହାକୁ ଭସେଇ ଦିଅନ୍ତୁ। ଏହାକୁ 7 ଶନିବାର ଲଗାତାର ପ୍ରୟୋଗ କରନ୍ତୁ, ଲାଭ ନିଶ୍ଚିତ ପାଇବେ। ଆଉ କୌଣସି ପରିସ୍ଥିତିରେ ଏହି ଉପାୟ ବ୍ୟତିକ୍ରମ ଯେପରି ନ ଘଟେ, ସେଥିପ୍ରତି ଆପଣ ଲକ୍ଷ୍ୟ ନିର୍ଦ୍ଧାରିତ କରିକି କାର୍ଯ୍ୟ କରିବେ। ଏହାକୁ ଶନିବାର କେବଳ ଆରମ୍ଭ କରିପାରିବେ। ମୋର ପ୍ରିୟ କୁମ୍ଭ ରାଶି, ଆପଣମାନେ ଏହାକୁ କଲେ ମଧ୍ୟ ଶନି ସନ୍ତୁଷ୍ଟ ହୋଇଥାନ୍ତି, ଦୁଃଖ ଦାରିଦ୍ରତାର ମୁକ୍ତି ଆପଣଙ୍କୁ ଦେଇଥାନ୍ତି। ଆଉ ଅସଲି ସପ୍ତମୁଖୀ ରୁଦ୍ରାକ୍ଷର ଧାରଣ ଯେଉଁମାନେ କରିପାରିବେ, ସେମାନେ ଶନିଙ୍କର ଦିବ୍ୟ କବଚ ଧାରଣ କଲେ ବହୁ ଫଳ ମଧ୍ୟ ପାଇବ। ତେଣୁ ଶନିଙ୍କର ଦିବ୍ୟ କବଚ ଆପଣମାନେ ଯଦି ଧାରଣ କରୁଛନ୍ତି, ଆପଣମାନଙ୍କ ଶରୀରରେ ଥିବା ରୋଗ ଗୁଡ଼ିକ ମଧ୍ୟ ଆୟତ୍ତରେ ରହିବା ସହିତ ଅନେକ ସମସ୍ୟାରୁ ଆପଣଙ୍କୁ ମୁକ୍ତ ମଧ୍ୟ କରିପାରେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ସମୟ ହୋଇଛି, ମୁଁ ଆପଣମାନଙ୍କୁ ସଂକ୍ଷେପରେ ନୂତନ ବର୍ଷ ଉପଲକ୍ଷେ ଜାନୁଆରୀ ମାସର ଆପଣମାନଙ୍କ ବିଷୟରେ ଯାହା କହିଲି, ନିଶ୍ଚିତ ମଙ୍ଗଳମୟ ଅଛି। ଖୁସି ଅଛନ୍ତି, ଆନନ୍ଦ ରହିବେ, ବିନ୍ଦାସରେ ସମୟ ଅତିବାହିତ କରନ୍ତୁ। ମୋର ପ୍ରିୟ କୁମ୍ଭ ରାଶିର ଭାଇ ଭଉଣୀମାନେ, ଭଲରେ ଥାନ୍ତୁ ସମସ୍ତେ। ରହୁଛି, ନମସ୍କାର।